କିସ ଖାଇକି ଯିବ? ବାପା ଯେଉଁ ଆଣିଥିଲେ କାକରା ଖାଇବ? ଖାଲି ସ୍ପେଶାଲ କାକରା ଆସିଛି ତମ ପାଇଁ, ଖାଇଦିଅ। ଦେଇକି ହେଉଛି ବାପା ତ ଗଲେ ଦେଖୁଛୁ କେତେ ଅରଡ଼ କରନ୍ତି ଆମ ପାଇଁ ଆଣିବତି। ବାପା କାଲି 10ଟା ଆଣିଥିଲେ, କ'ଣ ତାଙ୍କ ଘରୁ 5ଟା ମାଗିଲେ, ମନେ ନଥିଲା ଆଣିବା ପାଇଁ ବାଟର। ସେ ଏଇଠି ଫୋନ୍ କରିକି କହିଲେ ଯେ ନା ବାପା ତମକୁ 5ଟା ଦେଇଦେଲେ, ଆଉ ତମେ ଯାହା ଅଛି ଦୁଇ ଜଣ ଖାଇଦିଅ। ମୁଁ ଆଉ ଦେହ ଭଲ ନାହିଁ ମୋର, ଟିକେ ଥଣ୍ଡା, ଆଖି ବି ପ୍ରବଳ କୁଣ୍ଡେଇ ହେଉଛି, ଆଉ କିଛି ଖାଇବା ବନେଇ ପାରିବିନି। କାଲି ଧୋସା ଖାଇଥିଲେ, ଆଜି ଏତେ ସକାଳେ ଆଉ ଧୋସା ଖାଇବ ନା? ଖାଇବନି, କାକରା ଖାଇଦିଅ। ପାଗୁ, ଟଙ୍କାଟେ ନେଇଯିବୁ ତୁ ଟିଫିନ୍ ଖାଇତେ। ଟଙ୍କାଟେ? ଟଙ୍କାଟେ ଦଉଥିଲେ। ଟଙ୍କାଟା 10 ଟଙ୍କାଟା ନେଇଯିବୁ, ବରା ସିଙ୍ଗଡ଼ା ପିଆଜି ସବୁ ଦେବେ, ମୋ ନାଁ କହିକି ଖାଇଦେଇ ଆସିବୁ, ଦେବେ। 10-20 ଟଙ୍କା ନେଇଯା। ଆରେ ତୁ ଏବେ ଏମିତି ନା, ଟଙ୍କାଟା କେହି ଦିଅନ୍ତି କି? 10-20 ଟଙ୍କା ଦେବି? ହଁ। ଦଉନୁ। ଯନ୍ତ୍ରାଂଶ ରଖିଛୁ। କଣ ଯନ୍ତ୍ର? ଲୁଚେଇକି ଯନ୍ତ୍ରାଂଶଟା ଦେଖାନି, କେତେ ରଖିଛୁ। କି? ଆରେ ମୁଁ ନେବିନି, ଆଣ। ଗୋଟେ ଛୁଆ ଭଲ ଗୁଣ କି ଖରାପ ଗୁଣ କମେଣ୍ଟ ମାଧ୍ୟମରେ ଜଣେଇବ। ଏ ଛୁଆ ଆମର ଟଙ୍କାଟେ ଖର୍ଚ୍ଚ କରାହେଇନି ହେଲା। ମା ଝିଅ ତ ତା ନା ମାରିଦମ ପଇସା ଯଦି ଟଙ୍କାଟେ ରହିବ। ବଡ଼ ଝିଅ କିନ୍ତୁ ଟଙ୍କାଟେ ଖର୍ଚ୍ଚ କରେନି, ଗୋଟେ 5 ଟଙ୍କା ନୋଟ ରଖିଛି। ରଖ, ଏଟା ବିକିଲେ ବହୁତ ଟଙ୍କା। ଆରେ ରୋ ଆ। ଏସବୁ ରଖିଛି 5 ଟଙ୍କା, 10 ଟଙ୍କା, ଦେଖନ୍ତୁ ନିହାତି 100 ଟଙ୍କା ଖଣ୍ଡେ ରଖିଛି ତା ପାଖରେ। କିନ୍ତୁ ସେ ଦରକାର ପଡ଼ିଲେ ଦେଇଦିଏ। ମାନେ ଏମିତି ବି ପରିବାର ତ ଆସେ ସମୟ ଟଙ୍କାଟେ ବି ନଥାଏ, ଜାଣିଥିବେ, ଆଉ ସେ ଦେଇଦିଏ। କିନ୍ତୁ ତା ଖାଇବା ପାଇଁ ଯଦି କହିବ 5 ଟଙ୍କାର ଗୋଟେ କୁରକୁରି ଖା କି ଚକୋଲେଟ୍ ଖା କି ନେଇ ଆସିବ ଏଇଟା, ନା କିଛି ବି ନୁହେଁ। ମୁଁ ଆଣିକି ଦେଲେ ବରଂ ଖାଇବ ସେ, କିନ୍ତୁ ତା ହାତରୁ ଟଙ୍କାଟେ ଖାଇବନି। ମୁଁ କହିଲି କାକରା ଖାଇଦେଇ ଯା, ଆଉ 20 ଟଙ୍କା କି 10 ଟଙ୍କାର ଗୋଟେ ଟିଫିନ୍ ନେଇଯା, ସ୍କୁଲରେ ଖାଇବୁ, ଗୋଟେ ବେଳେ ଆସିବୁ ନେଇଯା। କିନ୍ତୁ ସାନକୁ ମୁଁ ଦେଖେଇନି ଏବେ। ସମାନିକା, ତୁ ନିଜେ ଖାଉଛୁ ନା ପରକୁ ଦଉଛୁ କି? ମତେ ଦଉଛୁ ନା ଆଣ, ନିଜେ ତ ଖାଇକି ସ୍କୁଲ ଖାଉଛୁ ନା। ନିଜେ ଖାଇବେନି ବୋଲି, ଟଙ୍କାଟେ ଖର୍ଚ୍ଚ କରିବେନି ବୋଲି ତ ତୋତେ ଦଉନି। ମୁଁ ପଇସା ରଖିଲେ ଇଏ ତୋତେ ହଉଛନ୍ତି ପୁଅ ଇଏ ପଇସା ଦଉଛୁ। ହଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ମୋ କତିକି ଯିବେନି, ଥାଉ, ମୁଁ ଖାଇବିନି ପଛରେ, ଟଙ୍କା ଥାଉ। କାଲି ବାପା ଆଣିକି ଗ୍ରୁପ୍ ପଇସା 14,000 ଟଙ୍କା ଦେଲେ, କହୁଛି ଆମ ଘରକୁ 2 ଘଣ୍ଟା ପାଇଁ ଲକ୍ଷ୍ମୀ ଆସୁଛନ୍ତି ହେଲା। ମୁଁ ଖାଇବି। ଗୋଟେ ପାଖରେ ଦୋକାନ ଅଛି, 10 ଟଙ୍କା 20 ଟଙ୍କା ଯଦି ପାଇବ ସାଙ୍ଗେ ସାଙ୍ଗେ ନେଇକି ସେଇଠି ଖାଇଦେଇ ଆସିବ। ଟଙ୍କା ଖର୍ଚ୍ଚ କରିଦେଇଛି। ଦେଖନ୍ତୁ, ଏଇ ଛୁଆ ହିଁ ମଣିଷ ହବ ଭବିଷ୍ୟତରେ, ମୁଁ ଜାଣିନି, କିନ୍ତୁ ମୁଁ ତ ବହୁତ ଖର୍ଚ୍ଚି, ବହୁତ ଖର୍ଚ୍ଚି। ଯଦି ଟଙ୍କାଟେ ଥିବ ମୋ ପାଖରେ, 2 ଟଙ୍କା ଖର୍ଚ୍ଚ କରିଦେବି, ତାକୁ କେତେ ମନ ଦୁଃଖ ହେଉଛି। ଟଙ୍କାଟେ ବାପା ରଖିନି। 20 ଟଙ୍କା ରଖିଥିଲେ ବରଂ ତାଙ୍କ ପଇସା ନେଇଯାଇଥାନ୍ତି। ନେଇଥାନ୍ତୁ। ହେଇ କି ସେ କହୁଛି, ଶୁଣୁଛନ୍ତି ନା? ଯଦି ମତେ ଟଙ୍କାଟେ ଦବ କିନ୍ତୁ ମୁଁ ଖର୍ଚ୍ଚ କରିବି। ମତେ ଯଦି ଖାଇ ତ ଖା, ଗୋଟେ ଦେଇ ଖାଇବି ତ। କାଲି ଯୋଉ ଡେୟାରୀ ମିଲ୍କଟା କହିଲା, ସେଟା ମୋ ହୁଣ୍ଡିରୁ ଯାଇଥାନ୍ତା ଆଁ? ଆଉ ମୁଁ କଣ କିଣିକି ଖାଇଥାନ୍ତି? 50 ଟଙ୍କିଆ 100 ଟଙ୍କିଆ ମାମା ଡେୟାରୀ ମିଲ୍କ କହୁନୁ ଗୋଟେ ଆଣିବା ପାଇଁ, 2ଟା, 2 ଜଣଙ୍କର 2ଟା ହେଲା। କିନ୍ତୁ ତା ପଇସା, ଛଞ୍ଚିଥିବା ପଇସା ସେ କାଢ଼ିବନି।